ମୋର ଯେତେ ବି କାକା, କାକି, ମଉସା, ମାଉସୀ, ମାମୁଁ, ମାଇଁ ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି। ତ ଆଜିର ଭିଡ଼ିଓ ଦେଖିଲେ ଆପଣମାନେ ବହୁତ ଖୁସି ହୋଇଯିବେ ବୋଲି ମୋର ଆଶା ଏବଂ ଭରସା ରହିଛି। ତ ଦେଖନ୍ତୁ, ବହୁତ ଦିନ ଧରି ଆପଣମାନେ ମଧ୍ୟ ଅପେକ୍ଷା କରିଥିଲେ ଏହି ଟଙ୍କାକୁ, ତ ସେହି ଅପେକ୍ଷାର ଅନ୍ତ ଘଟିଯାଇଛି। ତାରିଖ ମଧ୍ୟ ପ୍ରକାଶ ପାଇଛି। ପ୍ରମାଣ ସହିତ ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସ ଦେଖେଇବି ଏବଂ ଆପଣମାନଙ୍କ ସହ ଆଲୋଚନା କରିବି। ତ ଡେରି କାହିଁକି, ସେହି ଖୁସିରେ ଗୋଟିଏ ଲାଇକ୍ ହେଇଯାଉ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଏବଂ ସେହି ଖୁସିରେ ସମସ୍ତଙ୍କ ପାଖକୁ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ। ସେମାନେ ମଧ୍ୟ ଭିଡ଼ିଓ ଦେଖିଲେ ସେମାନେ ମଧ୍ୟ ଜାଣିପାରିବେ ଯେ ଏହି ଦିନ ମୋର ଏହି ସରକାରୀ ଯୋଜନା ଟଙ୍କା ବା ଯେଉଁଟାକି ପି ଏମ୍ କିଷାନ ଯୋଜନା ଟଙ୍କା ଏହି ତାରିଖରେ ଆସିବ ବୋଲି। ତାପରେ ଆପଣମାନେ ଯଦି ଖବରଟି ଶୁଣି ଖୁସିରେ ଅଛନ୍ତି କିମ୍ବା କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ ଦେଖନ୍ତୁ, ପି ଏମ୍ କିଷାନ ଯୋଜନାର ଟଙ୍କା ଆସିବା ପାଇଁ ତାରିଖ ପ୍ରକାଶ ପାଇଯାଇଛି। ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ତ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପି ଏମ୍ କିଷାନର ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରନ୍ତୁ ଏବଂ ସେଠାରେ ଆମର କେନ୍ଦ୍ର ସରକାର ଜଣେଇ ଦେଇଛନ୍ତି ସେହି ୱେବସାଇଟ୍ରେ ଯେ ଆପଣମାନେ ନିଜେ ଥରେ ସେହି ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। Honorable Prime Minister Shri Narendra Modi will be releasing 22nd installment of PM Kisan Samman Nidhi. An amount of 18,640 crore will be transferred to more than 9.32 crore beneficiary farmers. Watch the event live on DD News on 13th March at 5 pm. ତ ଆପଣମାନେ ଶୁଣିପାରିଲେ ଯେ 13 ତାରିଖରେ ନିହାତି ଲକ୍ଷ ଲକ୍ଷ କୋଟି କୋଟି ଚାଷୀଙ୍କୁ ମିଳିବ ପି ଏମ୍ କିଷାନ ଟଙ୍କା, ଯେଉଁଟାକି 22ତମ କିସ୍ତି। ତ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିଲେ। ତ ସ୍କ୍ରିନ୍ ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଯେ କେନ୍ଦ୍ର ସରକାର ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଜଣାଇ ଦେଇଛନ୍ତି ଯେ ପି ଏମ୍ କିଷାନ ଯୋଜନାର 22ତମ କିସ୍ତି 13 ତାରିଖରେ ଆସିବ ବୋଲି। ତ ଦେଖନ୍ତୁ, ଏଠାରେ ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ ଯେ କ'ଣ ଲେଖା ହେଇଛି ନା, "PM Kisan Samman Nidhi 22 installment of will be release on 13 March 2026." ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ସାହାଯ୍ୟରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଉଛି, ପି ଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ 13 ତାରିଖରେ 2026ରେ ଆସିବ ବୋଲି। ତ ଆପଣମାନେ ନିଶ୍ଚିତ ଭାବରେ ରୁହନ୍ତୁ, ଆପଣମାନେ ନିଶ୍ଚୟ 13 ତାରିଖରେ ଏହି ପି ଏମ୍ କିଷାନ ଟଙ୍କା ପାଇବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବି ଯେ 13 ତାରିଖରେ କେତେ ସମୟରେ ଆପଣମାନଙ୍କୁ ଏହି ପି ଏମ୍ କିଷାନ ଟଙ୍କା ମିଳିବ। ତ ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଏହି ପି ଏମ୍ କିଷାନ ଟଙ୍କା ପାଇବେ, ଯେଉଁଟାକି 13 ତାରିଖରେ ଆପଣମାନଙ୍କୁ ନିଶ୍ଚୟ ଏହି ପି ଏମ୍ କିଷାନ ଟଙ୍କା ମିଳିବ ବୋଲି ସରକାର, କେନ୍ଦ୍ର ସରକାର ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଜଣାଇ ଦେଇଛନ୍ତି। ତ କେଉଁ ସମୟରେ, ଆସନ୍ତୁ ମୁଁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଥିବ। ତ ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା रिमोट का बटन दबाकर पीएम किसान की 22वीं किस्ती जारी। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଆମର କେନ୍ଦ୍ର ସରକାର ଶ୍ରୀ ନରେନ୍ଦ୍ର ମୋଦି ଜଣେଇ ଦେଇଛନ୍ତି ଯେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା रिमोट का बटन दबाकर ପି ଏମ୍ କିଷାନର 22ତମ କିସ୍ତି ପ୍ରଦାନ କରିବେ ବୋଲି। ଦେଖନ୍ତୁ ଆଜ୍ଞା, ତ ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି ଜଣାଇ ଦେଇଛନ୍ତି ଯେ ରିମୋଟ୍ ଦବାଇ ପି ଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ବୋଲି। ତ ଦେଖନ୍ତୁ ଆଜ୍ଞା, 3-4 ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ରିମୋଟ୍ର ବ୍ୟାଟେରୀ ସରିଯାଇଥିଲା। ଏବେ ସରକାର ପୁଣି ବ୍ୟାଟେରୀ ନେଇ ଆସିଛନ୍ତି। ତ ଦେଖନ୍ତୁ, ନିହାତି ଆପଣମାନେ ଆସନ୍ତା 13 ତାରିଖରେ ଏହି ପିଏମ୍ କିଷାନ ଟଙ୍କା ପାଇବେ। ତ ଦେଖନ୍ତୁ, रिमोट का बटन दबाकर पीएम किस्ती की 22वीं किस्ती जारी। 13 मार्च 2026 शाम 5 बजे गुवाहाटी, आसाम से देश के करोड़ों किसानों को खातों में किस्ती ट्रांसफर ବୋଲି ଲେଖିଛନ୍ତି। ଦେଖନ୍ତୁ ଆଜ୍ଞା, 13 ତାରିଖରେ ଆପଣମାନେ ନିଶ୍ଚୟ ଏହି ପିଏମ୍ କିଷାନ ଟଙ୍କା ପାଇବେ। କେଉଁ ସମୟରେ ପାଇବେ ନା, ଦେଖନ୍ତୁ, ସନ୍ଧ୍ୟା 5 ବଜେ ଆପଣମାନେ ପିଏମ୍ କିଷାନ ଟଙ୍କା ଆପଣମାନଙ୍କ ଖାତାକୁ ଟ୍ରାନ୍ସଫର୍ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରେ ଜଣାଇ ଦେଇଛନ୍ତି। ତ ଆପଣମାନେ ନିଶ୍ଚୟ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନଙ୍କର ଖାତାକୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଟ୍ରାନ୍ସଫର୍ ହେବ।